କିଏଟା କଣ ହେଇଛି? ଆଉ ତମେ କଣ ମନା କରୁଛ ଆମ ହଷ୍ଟେଲ ଛୁଆକୁ ତମ ଦୋକାନକୁ ଆସିବା ପାଇଁ? କଣ ହେଇଛି? ଆରେ ତୁ ଟିକେ ସେପଟୁ ଘୁଞ୍ଚିକି ବସ, ମୁଁ ଏଇ ମାଜିକି ଯାଉଛି ହେଲା। ହଉ ହଉ। ଆଲୋ ଆଲୋ ଏଇଠି କିଛି ଝୁରି ଥୁଆ ହେଇଛି। ଚନ୍ଦନା ଦେଖୁନି, ଯାଉଛି ଖାଇଦେମି ଆଉ। अबे साले ଆଉ ଚନ୍ଦନ ଭାଇ, ତମେ ହଷ୍ଟେଲ ଛୁଆଙ୍କୁ କାଇଁ ମନା କର ତମ ଦୋକାନକୁ ଆସିବା ପାଇଁ? ଆଉ ତମ ତଳୁ କଣ ହେଇଛି ହଣ୍ଡ ବାବା ଭଳିଆ? ମୁଁ ଏଠି ବସିଛି। ଆରେ ଇଏ ପୁଣି ମରିଗଲା ନା କଣ? ଝୁରି ଖାଇବା ଚକରେ ମରିଗଲା। ସବୁବେଳେ ମାଗଣା ଖାଇବ। ଆରେ ଠେଲାଟାରେ କରେଣ୍ଟ ଅଛି, ମୁଁ ସେଥିପାଇଁ କାହାକୁ ହାତ ମାରି ଦଉନଥିଲି। ଆଉ ଝୁରି ବୋଧେ ମାଗଣା ଖାଇଛି, ହାତ ମାରି ଦେଇଛି, ମଲା ଆଉ କରେଣ୍ଟ ଖାଇ ମଲା ଆଉ। ଆଚ୍ଛା